ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଜିତେନ୍ଦ୍ର ଆପଣମାନଙ୍କୁ ଆଜିର ଏ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଶୁଭ ସକାଳ ଦର୍ଶକ ବନ୍ଧୁ, ଆଜି ଏମିତି ଗୋଟେ ବିଷୟ ଆପଣମାନଙ୍କ ପାଇଁ ରଖିଛି ଯେଉଁ ବିଷୟଟା କି ଆପଣଙ୍କ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ବିଷୟ ନାଁ ହେଉଛି ଭୋଟ। ଆମେ ଭୋଟ କାହାକୁ ଦେବା ଅବା କାହିଁକି ଦେବା? ଭୋଟ ଦେଲେ ଆମର କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି, ଏସବୁ ବିଷୟରେ ଆମେ ଜାଣିପାରିବା। ତ ବିଷୟବସ୍ତୁକୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଦୟାକରି ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ବା ପ୍ରଥମ ଥର ପାଇଁ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, ତେଣୁ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବେଇବେ ଆଉ ତା ସହିତ ତା ତଳେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁ ହେଉଛି ଭୋଟ। ଆମେ କାହିଁକି ଭୋଟ ଦେବା ଅବା କାହାକୁ ଭୋଟ ଦେବା, ଭୋଟ ଦେଲେ ଆମର କ'ଣ ସୁବିଧା କିମ୍ବା କ'ଣ ଅସୁବିଧା ହେବ। ପ୍ରଥମତଃ ହେଉଛି ଭୋଟ କ'ଣ। ଭୋଟ ହେଉଛି ଆମର ପ୍ରତ୍ୟେକ ନାଗରିକଙ୍କର ଏକମାତ୍ର କର୍ତ୍ତବ୍ୟ ଏବଂ ଦାୟିତ୍ୱ, ନାଗରିକ ଦାୟିତ୍ୱ କହିଲେ ଚଳେ। ତେଣୁକରି ଭୋଟ ଦେବା ଅର୍ଥ ଜଣକୁ ଆମେ ପ୍ରତିନିଧି ଭାବରେ ବାଛିବା। ଏବଂ କାହିଁକି ଦେବା ନା, ଭୋଟ ଦେଲେ ଆମର ପରବର୍ତ୍ତୀ ସମୟରେ କିଛି ବି ସୁବିଧା ଅସୁବିଧା ହୁଏ ସିଏ ଆମ ପାଇଁ ଆମ ସପକ୍ଷରେ ଲଢ଼ି ପାରିବ, ଆମ ସପକ୍ଷରେ ଛିଡ଼ା ହେବ ଏବଂ ଆମର ସମସ୍ୟାର ସମାଧାନ କରିପାରିବ। ବନ୍ଧୁ, ଆଜି ଯେ ମୁଁ ଦେଖିଛି ଦୀର୍ଘ 5 ବର୍ଷ ପାଇଁ ଆମେ ଜଣକୁ ବାଛିଥାଉ, କିନ୍ତୁ 5 ବର୍ଷ ଭିତରେ ସେ କ'ଣ କରିଛି କ'ଣ ନ କରିଛି ଆମେ ତାହା ଜାଣିପାରୁନା। ଇଲେକ୍ସନ୍ ପୂର୍ବରୁ ଘରକୁ ଘର ଆସିକି ନେତା, ମନ୍ତ୍ରୀ, କର୍ପୋରେଟର, ମେୟର ଘରକୁ ଘର ବୁଲିକି ଭୋଟ ଭିକ୍ଷା କରନ୍ତି, ତା ବଦଳରେ ସେମାନେ ଆମକୁ ଟଙ୍କା ପଇସାର ଲୋଭ ଦେଖାନ୍ତି। କିନ୍ତୁ ପ୍ରଥମେ ଆମର ଜାଣିବା କଥା ହେଉଛି ଭୋଟ ଅମୂଲ୍ୟ, ତ ସେ ତା'ର କୌଣସି ମୂଲ୍ୟ ନାହିଁ, କି କୌଣସି ପରିସ୍ଥିତିରେ ଆମେ ଭୋଟ ବିକିବା ଉଚିତ ନୁହେଁ, କାରଣ ଭୋଟ ବିକିଲେ ପରବର୍ତ୍ତୀ ସମୟରେ ସେମାନେ ଆମକୁ ତଳିତଳାନ୍ତ କରିଦେଇପାରନ୍ତି। ତେଣୁକରି ଯଥାସମ୍ଭବ ଆମେ ଚେଷ୍ଟା କରିବା ଯେ ଆମେ ଭୋଟ କୌଣସି ନେତା ମନ୍ତ୍ରୀଙ୍କୁ କେବେ ବିକିବା ନାହିଁ, ସଦାସର୍ବଦା ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବା। ଆପଣ ଏଇଠି ଆପଣଙ୍କ ମନରେ ପ୍ରଶ୍ନ ଉଠେ ଯେ ଆମେ ଭୋଟ କାହାକୁ ଦେବା, କିଏ ଏଥିପାଇଁ ଯୋଗ୍ୟ? ସର୍ବପ୍ରଥମେ ଆମେ ଚିନ୍ତା କରିବା ଯେ ଯେଉଁ ଲୋକଟି ଭୋଟରେ ଲଢ଼ୁଛି, ଭୋଟ ପାଇଁ ଇଲେକ୍ସନ୍ ପାଇଁ ଲଢ଼ୁଛି, ସେ ଲୋକ ଆଗରୁ କିମ୍ବା ଗଲା ଇଲେକ୍ସନ୍ରେ 5 ବର୍ଷ ଭିତରେ ସେ ଅଛି ନା ନାହିଁ, ଯଦି ଅଛି ସେ କ'ଣ କାମ କରିଛି, କି ଆଗକୁ କ'ଣ କରିବ ସେ ବିଷୟରେ ଚିନ୍ତା କରିବା ଦରକାର। ଏବଂ ଯେଉଁ ଲୋକଟି ନୂଆ ଅଛି ତା ବିଷୟରେ ଡିଟେଲ୍ସ ଖବର ନେବାକୁ ପଡ଼ିବ ଯେ ସିଏ ପ୍ରକୃତରେ ଯେଉଁ କଥା କହିକି ଯାଉଛି ସେହି କଥାକୁ ସେ କାମରେ ଲଗାଉଛି କି କାମରେ ଲଗାଉନି, ଏସବୁ ବିଷୟରେ ତା'ର ତଦାରଖ କରିବାକୁ ପଡ଼ିବ। ଏବଂ ପରିଶେଷରେ ଯିଏ ଯୋଗ୍ୟ ଲୋକ ବାହାରିଥିବ ଆପଣମାନେ ତାକୁ ହିଁ ଭୋଟ ଦେବେ, କୌଣସି ଦଳକୁ ନାହିଁ କି କୌଣସି ଲୋକକୁ ନାହିଁ, କେବଳ ଉଚିତ ଯୋଗ୍ୟ ଲୋକ, ନା ଶଙ୍ଖ, ନା ପଦ୍ମ, ନା ହାତ, ନା ସେ ଲଣ୍ଠନ, କେଟିଲି, ସିଡ଼ି, ଛତା, ଫୁଲ, କୌଣସି ଦଳକୁ ବାଛା ବିଚାର ନାହିଁ। ପ୍ରକୃତରେ ଯିଏ ଯୋଗ୍ୟ ଲୋକ ଆପଣ ତାକୁ ହିଁ ଭୋଟ ଦେବେ। ସଦାସର୍ବଦା ମନେ ରଖିଥିବେ, ଅଧର୍ମର ହେବ ବିନାଶ, ଧର୍ମର ହେବ ଜୟ।
ଏଇ ଧର୍ମ ଅଧର୍ମରୁ ଗୋଟେ କଥା ମନେ ପଡ଼ିଲା, ମହାଭାରତ କାଳରେ ଯେତେବେଳେ ଦ୍ୱାପର ଯୁଗ ଚାଲିଥିଲା, ଦ୍ୱାପର ଯୁଗରେ ଯେତେବେଳେ ମହାଭାରତ ଯୁଦ୍ଧ ହୁଏ, ଯୁଦ୍ଧ ପୂର୍ବରୁ ଅର୍ଜୁନ ଏବଂ ଯୁଧିଷ୍ଠିର ଦୁହେଁ କୌରବ ଏବଂ ପାଣ୍ଡବ, ଏ ଦୁହେଁ ଯାକ ଯାଇଥିଲେ ମାତା ଗାନ୍ଧାରୀଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ। ଗାନ୍ଧାରୀ ସେଇଠି ହତବାକ ହେଇଥିଲେ ଯେ ମୁଁ କାହାକୁ ଆଶୀର୍ବାଦ ଦେବି, କାହାକୁ ଅଭିଶାପ ଦେବି, ଦୁହେଁ ଯାକ ତ ମୋର ନିଜର, ଜଣେ ପୁଅ ହେଲେ ଜଣେ ପୁତୁରା। ସେଠି ସେ କାହାକୁ ଆଶୀର୍ବାଦ କରିବେ, କାହାକୁ ଅଭିଶାପ ଦେବେ ଚିନ୍ତା କରିପାରିଲେନି, କିନ୍ତୁ ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା, କ'ଣ ନା ସେ କହିଥିଲେ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ମାନେ ଏ ଜଗତରେ ଅଧର୍ମର ବିନାଶ ହେଉ, ଧର୍ମର ଜୟ ହେଉ, ଧର୍ମ ଜିତୁ, ଏହି କଥାଟା ସେ କହିଥିଲେ। ଏବଂ ଏହି କଥାଟା ଦୁହିଁଙ୍କ ମନକୁ ପଡ଼ିଥିଲା। ପୁଅ ଭାବିଥିଲା ମୋ ମା ମୋତେ ଆଶୀର୍ବାଦ ଦେଲେ, ଏବଂ ପୁତୁରା ମଧ୍ୟ ଭାବିଲା ଯେ ମୋ ବଡ଼ ମା ବା ଅବା ଖୁଡ଼ି ମୋତେ ଆଶୀର୍ବାଦ ଦେଲେ, କିନ୍ତୁ କେହି ଜାଣିପାରିଲେନି ଯେ ଏହି କଥାର ପ୍ରକୃତ ଅର୍ଥ। ତେଣୁ ସଦାସର୍ବଦା ଆପଣମାନେ ଉଚିତ ଲୋକଙ୍କୁ ଭୋଟ ଦେବେ, ଆଉ ଭୋଟ ଦେବା ବେଳେ ମନରେ କୌଣସି ପ୍ରକାର କ୍ୱେଶ୍ଚିନ୍ ମାର୍କ ରଖିବେ ନାହିଁ, ଆରାମସେ ଉଚିତ ଯୋଗ୍ୟ ଲୋକଙ୍କୁ ଭୋଟ ଦେବେ। ଆଉ ସବୁବେଳେ ମନ ଗୋଟେ କଥା ମନେ ରଖିବେ, ଭୋଟକୁ କେବେ ବିକ୍ରି କରାଯାଏନି, କି ଯେଉଁଠି ବି ଏ ଘଟଣା ଘଟିଥାଏ ଯେ କୌଣସି ଲୋକ ଭୋଟକୁ ବିକୁଥାଏ, ତାହେଲେ ତୁରନ୍ତ ଆପଣ ପୋଲିସକୁ ଜଣାନ୍ତୁ ଏବଂ ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାହିଁକିନା ଭୋଟ ହେଉଛି ଆମର ମୌଳିକ ଅଧିକାର, ଭୋଟକୁ ଆମେ କେବେ ବିକିବା ନାହିଁ। ଏ କଥା ସଦାସର୍ବଦା ଆପଣଙ୍କ ମନରେ ରହିବା ଦରକାର। ଆଉ ଭୋଟ ଦେବାକୁ ଗଲାବେଳେ ବୁଥ ଭିତରେ କୌଣସି ଚିନ୍ତା କୌଣସି ଦ୍ୱନ୍ଦ୍ୱ ରଖିବେ ନାହିଁ, ନିର୍ଦ୍ୱନ୍ଦ୍ୱରେ ଯାଇ ଭୋଟ ଦେବେ, ଆଉ ଉଚିତ ଯୋଗ୍ୟ ଲୋକକୁ ଭୋଟ ଦେବେ। ଏ କଥା ମୁଁ ଆପଣମାନଙ୍କୁ ବାରମ୍ବାର ସଚେତନ କରାଉଛି। ବନ୍ଧୁ, ଆଜିର ଭିଡ଼ିଓ ହେଉଛି ଏତିକି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଟିକେ ଲାଇକ୍ ଆଉ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଏତିକି ମୋର ବିନୟ ନିବେଦନ ରହୁଛି। ଶୁଭ ସକାଳ, ନମସ୍କାର।